ବର୍ତ୍ତମାନ କେଶକୁ ନେଇ ଅନେକ ସମସ୍ୟା ଦେଖାଗଲାଣି। କେଶ ଝଡ଼ିବା ହେଉ କି ଅଳ୍ପ ବୟସରେ କେଶ ଧଳା ହୋଇଯିବା ପରି ସମସ୍ୟା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି ଏବେ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଅଧିକ ଦେଖିବାକୁ ମିଳିଛି। ଅଳ୍ପ ବୟସରେ ସେମାନଙ୍କ କେଶ ଧଳା ହୋଇଯାଉଛି। ଜେନେଟିକ୍ ସମ୍ବନ୍ଧୀୟ କାରଣ ହେଉ କି ଶରୀରରେ ଅନେକ ପୋଷକ ତତ୍ତ୍ୱର ଅଭାବ ହେତୁ ଏପରି ଦେଖା ହେଉଥିବା କୁହାଯାଉଛି। ହେଲେ ଏହା ପଛର ପ୍ରକୃତ କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। କୁହାଯାଏ ଯେତେବେଳେ ହେୟାର ଫୋଲିକଲ୍ସ ପିଗମେଣ୍ଟ କୋଷ ମାଧ୍ୟମରେ ଆବଶ୍ୟକୀୟ ପରିମାଣର ମେଲାନିନ୍ ଉତ୍ପାଦନ କରେ ନାହିଁ, ସେତେବେଳେ କେଶର ରଙ୍ଗ ଧଳା ହୋଇଥାଏ। ଯେପରିକି ଚାପ ବା ଚିନ୍ତାଗ୍ରସ୍ତ ରହିବା, ହର୍ମୋନାଲ ପରିବର୍ତ୍ତନ କିମ୍ବା ଭିଟିଲିଗୋ ନାମକ ଏକ ଚର୍ମ ରୋଗ ହେତୁ କେଶରେ ପରିବର୍ତ୍ତନ ଦେଖାଯାଇଥାଏ। ଜାଣନ୍ତୁ ଏହାର ଚାରି ପ୍ରମୁଖ କାରଣ। ଭିଟାମିନ୍ ଅଭାବ। କେଶକୁ ମଜବୁତ ରଖିବାକୁ ହେଲେ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ରହିଛି। ପୁଷ୍ଟିକର ଖାଦ୍ୟ ଖାଇବା ଦ୍ୱାରା କେଶର ରଙ୍ଗ କଳା ରହିଥାଏ। ଭିଟାମିନ୍ B12 ଆଇରନ୍ର ଅଭାବ ହେତୁ କେଶ ଦୁର୍ବଳ ହେବା ସହିତ ଧଳା ମଧ୍ୟ ହୋଇଯାଇଥାଏ। ଏହି ପୋଷକ ତତ୍ତ୍ୱ ମେଲାନିନ୍ ତିଆରି କରିବାରେ ଏବଂ କେଶ ଫୋଲିକଲ୍ ଗୁଡ଼ିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ହର୍ମୋନ୍ ପରିବର୍ତ୍ତନ। ଶରୀରରେ ହର୍ମୋନାଲ ପରିବର୍ତ୍ତନ ହେବା ଯୋଗୁଁ କେଶର ରଙ୍ଗ ଉପରେ ପ୍ରଭାବ ପଡ଼ିଥାଏ। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ସେମାନଙ୍କ ଗର୍ଭଧାରଣ ସମୟରେ କେଶରେ ଅନେକ ସମସ୍ୟା ଦେଖାଯାଇଥାଏ, ଯେପରିକି କେଶ ଝଡ଼ିବା, ଛିଣ୍ଡିବା ଓ ଧଳା ମଧ୍ୟ ହୋଇଥାଏ। ମେଲାନୋସାଇଟ୍ ଉତ୍ତେଜକ ହର୍ମୋନ୍ ଏବଂ କର୍ଟିସୋଲ୍ ପରି ହର୍ମୋନ୍ରେ ପରିବର୍ତ୍ତନ କାରଣରୁ କେଶର ରଙ୍ଗରେ ପରିବର୍ତ୍ତନ ଆସିଥାଏ। ଚାପଗ୍ରସ୍ତ ରହିବା। ଦୀର୍ଘ ଦିନ ଧରି ଚାପଗ୍ରସ୍ତ ରହିବା ଦ୍ୱାରା କେଶ ଉପରେ ପ୍ରଭାବ ପଡ଼ିଥାଏ। ଚାପରେ ରହିବା ଦ୍ୱାରା ଶରୀରରେ ଷ୍ଟ୍ରେସ୍ ହର୍ମୋନ୍ ସିକ୍ରେସନ୍ ସୃଷ୍ଟି ହୋଇଥାଏ, ଯାହା କେଶର ରଙ୍ଗ ସହ ଶରୀରରେ ଅନେକ କାର୍ଯ୍ୟକୁ ପ୍ରଭାବିତ କରିଥାଏ। ବହୁ ଦିନ ଧରି ଚାପରେ ରହିବା ଦ୍ୱାରା ମେଲାନୋସାଇଟ୍ର ହ୍ରାସ ହେବା ସହିତ କେଶ ଧଳା ହୋଇଯାଇଥାଏ। ଧୂମ୍ରପାନ। ଧୂମ୍ରପାନ କରିବା ଦ୍ୱାରା ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ଧୂମ୍ରପାନ ଯୋଗୁଁ କେଶ ଧଳା ମଧ୍ୟ ହୋଇଯାଇଥାଏ। ଏହା ଶରୀରରେ ବିଶେଷ ଭାବେ କ୍ଷତି ପହଞ୍ଚାଇଥାଏ। ବ୍ୟୁରୋ ରିପୋର୍ଟ, ONA ଖବର।